ଆପଣ କେବେ ଭାବିପାରିବେ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅଙ୍କୁ କୁଷ୍ଠରୋଗ ହୋଇଥିଲା ଏବଂ ସେ କୁଷ୍ଠରୋଗ ତାଙ୍କ ପୁତ୍ର ନିଜେ ପ୍ରାର୍ଥନା କରି, ସାଧନା କରି ଭଲ କରିଥିଲେ? ଆଜ୍ଞା ହଁ, ଶାମ୍ବ ଦଶମୀ। ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ପତ୍ନୀ ଜାମ୍ବବତୀଙ୍କ ପୁତ୍ର ଶାମ୍ବ। ଯେତେବେଳେ ଶ୍ରୀକୃଷ୍ଣ ଏବଂ ତାଙ୍କ ପତ୍ନୀ କିଛି ପ୍ରେମ ବାର୍ତ୍ତାଳାପ କରୁଥିଲେ, ସେହି ସମୟରେ ଶାମ୍ବଙ୍କୁ ଦ୍ୱାରରେ ରଖି କହିଥିଲେ, କାହାରିକୁ ବି ଭିତରକୁ ପ୍ରବେଶ କରିବାକୁ ଦେବ ନାହିଁ, ସେ ସ୍ୱୟଂ ଶିବ ବି ହୁଅନ୍ତୁ ନା କାହିଁକି। ଠିକ୍ ସେହି ସମୟରେ ଋଷି ଦୁର୍ବାସା ଆସି ପହଞ୍ଚିଥିଲେ ଏବଂ କୃଷ୍ଣଙ୍କ ସହ ଦେଖା ହେବା ପାଇଁ ଜିଦ୍ ଧରିଥିଲେ। ଶାମ୍ବ ଡରି ଯାଇଥିଲେ, ତଥାପି ସେ ମନା କଲେ। ଋଷି ଦୁର୍ବାସା କ୍ରୋଧିତ ହୋଇ କହିଲେ, ଯଦି ମୋତେ ଭିତରକୁ ନ ଛାଡ଼ିବ, ତାହେଲେ ମୁଁ ଦ୍ୱାରକାର ସର୍ବନାଶ କରିଦେବି। ଶାମ୍ବ ଦ୍ୱାରକାର ଚିନ୍ତାରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ଏବଂ ଅଭିଶାପ ସ୍ୱରୂପ ଶାମ୍ବଙ୍କୁ କୁଷ୍ଠରୋଗର ଅଭିଶାପ ଦେଲେ। ମାତା ଜାମ୍ବବତୀଙ୍କ ମନ ବୁଝିବ ବା କେମିତି? ଯେତେ ଯାହା ହେଲେ ବି ସେ ମା। ଋଷି ଦୁର୍ବାସାଙ୍କୁ ଏହାର ଉପକାର ପଚାରିଲେ ଏବଂ ଋଷି ଦୁର୍ବାସା କହିଲେ, ପୂର୍ବ ଦିଗରେ ଚନ୍ଦ୍ରଭାଗା ନିକଟରେ ବହୁତ ମୁନି ଋଷି ସାଧନା କରନ୍ତି। ଯଦି ସେଠି ଯାଇକି ସୂର୍ଯ୍ୟଦେବଙ୍କୁ ସାଧନା କରି ସନ୍ତୋଷ କରିପାରିବ, ତାହେଲେ ଏହାର ସମାଧାନ ହେଇପାରିବ। ଏବଂ ସେହି ଦିନଠାରୁ ଶାମ୍ବ ଦଶମୀ ରୂପେ ସୂର୍ଯ୍ୟଦେବତାଙ୍କୁ ପୂଜା କରାଯାଏ ନିଜର ପୁଅମାନଙ୍କର ମଙ୍ଗଳ ପାଇଁ। ଆପଣ ସମସ୍ତଙ୍କୁ ଏ ଶାମ୍ବ ଦଶମୀର ଢେର ସାରା ଶୁଭକାମନା। ରହିଲି, ଜୟ ଜଗନ୍ନାଥ।